ଅମୃତଭଣ୍ଡା ଆମ ରାଜ୍ୟରେ ପ୍ରାୟ ସବୁ ଅଞ୍ଚଳରେ ଚାଷ କରାଯାଇଥାଏ। ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅମୃତଭଣ୍ଡା ଚାଷ ପାଇଁ ବେଶ୍ ଉପଯୋଗୀ। ଅମୃତଭଣ୍ଡାରେ ପୁଷ୍ଟିସାର ଭିଟାମିନ୍ କ ଆଉ ଗ ଭରପୁର ମାତ୍ରାରେ ରହିଛି। ଅମୃତଭଣ୍ଡାରେ ଥିବା ଏନ୍ଜାଇମ୍ ପାପାଇନ୍ ହଜମ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆସନ୍ତୁ ଆଜି ଜାଣିବା ଅମୃତଭଣ୍ଡା ଚାଷ ବିଷୟରେ। ମୁଁ ଅରବିନ୍ଦ ସାହୁ କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅମୃତଭଣ୍ଡା ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଅମୃତଭଣ୍ଡା ଆମ ରାଜ୍ୟରେ ପ୍ରାୟ ସମସ୍ତ ଅଞ୍ଚଳରେ ଚାଷ କରାଯାଇଥାଏ। ଅମୃତଭଣ୍ଡାରେ ଥିବା ଖାଦ୍ୟସାର ଓ ଔଷଧୀୟ ଗୁଣ ଯୋଗୁଁ ଅମୃତଭଣ୍ଡା ଚାଷ ବେଶ୍ ଆଦର ପାଇଛି। ଅମୃତଭଣ୍ଡାରେ ଏକ ବର୍ଷ ମଧ୍ୟରେ ଫଳ ଆସିଥାଏ ଏବଂ ଗଛ ପ୍ରତି 30-45 କେଜି ପର୍ଯ୍ୟନ୍ତ ଅମଳ ଆସିଥାଏ। ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅମୃତଭଣ୍ଡା ଚାଷ ପାଇଁ ବେଶ୍ ଅନୁକୂଳ। 25-35 ଡିଗ୍ରୀ ତାପମାତ୍ରାରେ ଅମୃତଭଣ୍ଡା ଚାଷ କଲେ ଭଲ ହୋଇଥାଏ। ବର୍ଷାଦିନେ ଅମୃତଭଣ୍ଡା ଗଛ ମୂଳରେ ପାଣି ଜମିଲେ ମୂଳ ସଢ଼ା ବା ଚେରସଢ଼ା ରୋଗ ଦେଖାଯାଇଥାଏ, ଫଳରେ ଗଛ ମରିଯାଇଥାଏ। ସେଥିପାଇଁ ନିଗିଡ଼ା, ଦୋରସା ଓ ଉର୍ବର ମାଟିରେ ଅମୃତଭଣ୍ଡା ଚାଷ କରାଯାଇଥାଏ। 15-20 ସେଣ୍ଟିମିଟର ଉଚ୍ଚ ବା 2 ମାସର ଅମୃତଭଣ୍ଡା ଚାରାକୁ ଲଗାଯାଇଥାଏ। ବର୍ଷାଦିନେ ଜୁନ୍ ଜୁଲାଇ, ଶୀତଦିନେ ଅକ୍ଟୋବରରୁ ନଭେମ୍ବର ଓ ଖରାଦିନେ ଫେବୃଆରୀରୁ ମାର୍ଚ୍ଚ ମାସରେ ଅମୃତଭଣ୍ଡା ଲଗାଯାଇଥାଏ। ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି 1.8 ମିଟର ବ୍ୟବଧାନ ରଖାଯାଏ। ଅମୃତଭଣ୍ଡା 2-3 ବର୍ଷ ପର୍ଯ୍ୟନ୍ତ ଫଳ ଆସିଥାଏ। ଏକର ପ୍ରତି 25-30 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ଅମୃତଭଣ୍ଡା କିସମମାନଙ୍କ ମଧ୍ୟରେ ଶୁଦ୍ଧ ଦୁଇଲିଙ୍ଗୀ ଗଛ ଏବଂ ଉଭୟ ଲିଙ୍ଗୀ ଗଛ ରହିଥାଏ। ଶୁଦ୍ଧ ଦୁଇଲିଙ୍ଗୀ କିସମରେ ଉଭୟ ମାଇ ଗଛ ଓ ଅଣ୍ଡ୍ରା ଗଛ ବାହାରିଥାଏ। 9ଟି ମାଇ ଗଛ ସହ ଗୋଟିଏ ଅଣ୍ଡ୍ରା ଗଛ ରଖାଯାଏ। ଏହାର କିସମମାନଙ୍କ ମଧ୍ୟରେ ପୁଷା ଜ୍ୟାଣ୍ଟ ଓ ପୁଷା ଡ୍ୱାର୍ଫ ଅନ୍ୟତମ। ସେହିପରି ଉଭୟ ଲିଙ୍ଗୀ କିସମରେ ଅଣ୍ଡ୍ରା ଗଛ ହୋଇନଥାଏ। ଏହାର କିସମମାନଙ୍କ ମଧ୍ୟରେ ପୁଷା ମାଜେଷ୍ଟି, ପୁଷା ଡେଲିସିୟସ୍, କୁର୍ଗ ହନି ଡ୍ୟୁ, କୋଇମ୍ବାଟୁର ୱାନ୍, ପୁଷା ନହ୍ନା ଅନ୍ୟତମ। ଅମୃତଭଣ୍ଡା ଚାରା ସାଧାରଣତଃ ମଞ୍ଜିରୁ ପ୍ରସ୍ତୁତ କରାଯାଏ। ସେଥିପାଇଁ ସୁସ୍ଥ ବଡ଼ ଆକାରର ପାଚିଲା ଅମୃତଭଣ୍ଡାକୁ ଚୟନ କରାଯାଏ, ଯାହାକି ରୋଗ ପୋକ ମୁକ୍ତ ମାଇ ଗଛର ଫଳ ହୋଇଥିବା ଉଚିତ। ଅମୃତଭଣ୍ଡା ମଞ୍ଜିର ଗଜା ହେବାର କ୍ଷମତା 45 ଦିନ ପରେ ନଷ୍ଟ ହୋଇଯାଇଥାଏ। ଅମୃତଭଣ୍ଡା ମଞ୍ଜିକୁ ଶୀଘ୍ର ଗଜା କରିବା ପାଇଁ ମଞ୍ଜି ଉପରେ ଥିବା ମାଂସାଳିଆ ଚୋପାକୁ କାଢ଼ି ଦିଆଯାଏ। ହେଉଛି ଅମୃତଭଣ୍ଡା ଚାରା। ଆମେ ଲଗାଇବା ପୂର୍ବରୁ ଅମୃତଭଣ୍ଡା ଚାରାକୁ କମ୍ ସେ କମ୍ 2 ମାସର ଅମୃତଭଣ୍ଡା ଚାରା କିମ୍ବା 15-20 ସେଣ୍ଟିମିଟର ଉଚ୍ଚା ହୋଇଥିବା ଅମୃତଭଣ୍ଡା ଚାରାକୁ ଆମେ ଲଗାଇବା ଉଚିତ ଅଛି। ତେଣୁ ଏଇଭଳିଆ ଅମୃତଭଣ୍ଡା ଚାରାକୁ ଆପଣଙ୍କୁ ସିଲେକ୍ସନ୍ କରିବେ। ଇଏ ହେଉଛି ଆପଣଙ୍କର ହନି ଡ୍ୟୁ ଭେରାଇଟି, ଯେଉଁଟାକି ବହୁତ ଭଲ ଭେରାଇଟି ଏବଂ ଏଥିରେ ଅମଳ ମଧ୍ୟ ବହୁତ ଅଧିକ ଆସିଥାଏ। ତେଣୁ ଏଇଭଳିଆ ଭେରାଇଟିକୁ ପ୍ରଥମେ ଭଲ ଭେରାଇଟି ଗୋଟେ ସିଲେକ୍ସନ୍ କରନ୍ତୁ, ତାପରେ ଅମୃତଭଣ୍ଡା ଚାରାକୁ ଲଗାଇ ପାରିବେ। ଅମୃତଭଣ୍ଡା ଚାରା ଲଗାଇବା ପୂର୍ବରୁ ପ୍ରଥମେ ଆମେ ଗୋଟେ ଗାତ କରିବା ଦରକାର ଅଛି, ଯାହାକି 0.5 ମିଟର ଲମ୍ବା, 0.5 ମିଟର ପ୍ରସ୍ଥ ଏବଂ 0.5 ମିଟର ଗଭୀର ହୋଇଥିବା ଦରକାର ଅଛି। ଗାତ ପ୍ରତି ଆମର 20-25 କିଲୋ ଗୋବର ଖତ ଦରକାର ହୋଇଥାଏ ଏବଂ ଗାତରୁ ବାହାରିଥିବା ମାଟି ଉପର ମାଟିର 0.5 ଏବଂ ଗୋବର ଖତକୁ ଆମେ ଗାତରେ ଭର୍ତ୍ତି କରିବାକୁ ପଡ଼ିବ। 1 କେଜି ନିମ୍ବ ପିଡ଼ିଆ, 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ, ୟୁରିଆ 150 ଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ 350 ଗ୍ରାମ ଏବଂ ପଟାସ୍ 100 ଗ୍ରାମ ଦରକାର ହୋଇଥାଏ। ଏ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଗାତ ପ୍ରତି 100 ଗ୍ରାମ ହିସାବରେ ପ୍ରୟୋଗ କରିବା। ତାପରେ ଉଇ, କଳା ପିମ୍ପୁଡ଼ି ଏସବୁର ପ୍ରାଦୁର୍ଭାବ ଦେଖାଯିବ ନାହିଁ। ଉପରର 0.5 ମାଟି ଏବଂ ଗୋବର ସହ ଭଲ ଭାବରେ ପ୍ରଥମେ ମିଶାଇ ଦେଲା ପରେ ଉପର ମାଟିକୁ ମିଶା ହୋଇଥିବା ମିଶ୍ରଣକୁ ଆମେ ଗାତକୁ ଭର୍ତ୍ତି କରିବା। ଗାତ ପ୍ରତି 1 କେଜି ନିମ୍ବ ପିଡ଼ିଆକୁ ଗାତରେ ପ୍ରୟୋଗ କରିବା। ମିଶା ହୋଇଥିବା ଗୋବର ଖତ ଏବଂ ମାଟି ସହ 1 କେଜି ନିମ୍ବ ପିଡ଼ିଆକୁ ମିଶାଇ ଭଲ ଭାବରେ ଗୋଳିଲା ପରେ ଆମେ ସେ ଗାତରେ ପ୍ରୟୋଗ କରିବା। ବର୍ତ୍ତମାନ ମାଟିର ମିଶ୍ରଣକୁ ଆମେ ଗାତରେ ଭର୍ତ୍ତି କରିବା। ମାଟି, ଗୋବର ଖତ ଏବଂ ନିମ୍ବ ପିଡ଼ିଆ ଏଥିରେ ମିଶିକି ରହିଛି, ତାକୁ ଆମେ ଗାତର 3 ଭାଗ ଭର୍ତ୍ତି କରିଦେବା। ୟୁରିଆ, ପଟାସ୍ ଏବଂ
ଫସ୍ଫରସ୍ ସାରକୁ ଏକାଠି ମିଶ୍ରଣ କରାହେଇଛି, ତାକୁ ଆମେ ସେ ଗାତରେ ପ୍ରୟୋଗ କରିବା, ମାଟି ସହିତ ପ୍ରୟୋଗ କରିବା, ତାପରେ ଆମେ ଗଛ ଲଗାଇ ପାରିବା। ବର୍ତ୍ତମାନ ଆମେ ଏଇ ଅମୃତଭଣ୍ଡା ଚାରାକୁ ପଲିଥିନକୁ ଭଲ ଭାବରେ କାଟିଦେବା। ସେଠି ଆମେ ପଲିଥିନକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦେବା। ଅମୃତଭଣ୍ଡା ଚାରାକୁ ଏପରି ପୋତିବା ଯେପରି ଗଛ ମୂଳ ସମ୍ପୂର୍ଣ୍ଣ ଭାବେ ଉଚ୍ଚା ରହିବ ଏବଂ ଗଛ ମୂଳରେ ଯେପରି ପାଣି ଜମିବାର ସୁଯୋଗ ମିଳିବନି, ସେହି ହିସାବରେ ଆମର ଗଛ ମୂଳକୁ ଆମେ ଉଚ୍ଚା ରଖିବା ଆବଶ୍ୟକ ଅଛି। ଲଗାଇବା ସମୟରେ ମୂଳକୁ ଭଲ ଭାବରେ ଚାପିଦେବା ଏବଂ ଗଛ ମୂଳକୁ ସବୁବେଳେ ଉଚ୍ଚା ରଖିବା, ତାପରେ ବର୍ଷା ପାଣି ଗଛ ମୂଳରେ ଜମିବନି ଏବଂ ଗଛ ମୂଳରେ ଯଦି ବର୍ଷା ପାଣି ଜମେ ତାହେଲେ ମୂଳ ସଢ଼ା ଚେରସଢ଼ା ରୋଗ ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଗଛ ମୂଳକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଚା ରଖିବା ଆବଶ୍ୟକ ଅଛି। ଲଗାଇ ସାରିବା ପରେ ଆମେ କିଛି ଜଳସେଚନ କରିବା। ଅମୃତଭଣ୍ଡା ଗଛରେ ଦେଖାଉଥିବା ରୋଗମାନଙ୍କ ମଧ୍ୟରେ ମୂଳ ଓ କାଣ୍ଡ ପଚା ରୋଗ, ଆନ୍ଥ୍ରାକ୍ନୋଜ୍, ପାଉଁଶିଆ ରୋଗ, ଲିପ୍ କର୍ଲ ବା ପତ୍ରମୋଚା ରୋଗ ଓ ସାହେବ ରୋଗ ଅନ୍ୟତମ। ମୂଳ ଓ କାଣ୍ଡ ପଚା ରୋଗ ହେଲେ ମାଟି ଉପରକୁ ଜଳ ଭିଜା ଦାଗ ବକଳ ଉପରେ ଦେଖାଯାଏ। ଅଗପତ୍ର ହଳଦିଆ ହୋଇ ଗଛ ମରିଯାଇଥାଏ। ଏହାର ପ୍ରତିକାର ପାଇଁ ଗଛ ମୂଳକୁ ଉଚ୍ଚା ରଖନ୍ତୁ, ଜଳ ନିଷ୍କାସନ କରନ୍ତୁ ଏବଂ ରିଡ଼ୋମିଲ୍ ଲିଟର ପ୍ରତି 2.5 ଗ୍ରାମ ହିସାବରେ ମୂଳକୁ ସ୍ପ୍ରେ କରନ୍ତୁ। ଆନ୍ଥ୍ରାକ୍ନୋଜ୍ ଓ ପାଉଁଶିଆ ରୋଗ, ବାୟୁମଣ୍ଡଳ ଆର୍ଦ୍ରତା ବୃଦ୍ଧି ପାଇଲେ ଅମୃତଭଣ୍ଡା ଫସଲରେ ଆନ୍ଥ୍ରାକ୍ନୋଜ୍ ଓ ପାଉଁଶିଆ ରୋଗ ଦେଖାଯାଏ। ଆନ୍ଥ୍ରାକ୍ନୋଜ୍ ରୋଗ ଫଳରେ ପତ୍ର ଓ ଫଳରେ ଗୋଲାକାର ଦାଗ ସବୁ ଦେଖାଯାଏ। ଅମୃତଭଣ୍ଡା ଫସଲରେ ପାଉଁଶିଆ ରୋଗ ହେଲେ ପତ୍ର ଡାଳ ଫଳରେ ପାଉଁଶ ବିଞ୍ଚିଲା ପରି ଦେଖାଯାଏ। ଆନ୍ଥ୍ରାକ୍ନୋଜ୍ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଡାଇଫେନକୋନାଜୋଲ 25% ଏସି ଲିଟର ପ୍ରତି 1 ml କିମ୍ବା ଥାଇଫିନେଟ୍ ମିଥାଇଲ 70% WP ଲିଟର ପ୍ରତି 1 ଗ୍ରାମ ହିସାବରେ ସ୍ପ୍ରେ କରାଯାଏ। ପାଉଁଶିଆ ରୋଗ ପାଇଁ ହେକ୍ସାକୋନାଜୋଲ 5% ଏସି ଲିଟର ପ୍ରତି 1 ml କିମ୍ବା ଆଜୋକ୍ସିଷ୍ଟ୍ରୋବିନ 18.2% ପ୍ଲସ୍ ଡାଇଫେନକୋନାଜୋଲ 11.4% ଏସି ଲିଟର ପ୍ରତି 1.25 ml ହିସାବରେ ସ୍ପ୍ରେ କରାଯାଏ। ଅମୃତଭଣ୍ଡାର ସାହେବ ରୋଗ ବା ମୋଜାଇକ ରୋଗ, ପତ୍ର ହଳଦିଆ ହୋଇଯାଏ, ଗଛ ବୃଦ୍ଧି ଓ ଅମଳ ଉପରେ ବାଧା ସୃଷ୍ଟି ହୋଇଥାଏ। ଏହାର ବାହକ ଯୋଉ ପୋକ ଆକ୍ରାନ୍ତ ଡାଳକୁ ଛିଣ୍ଡାଇ ନଷ୍ଟ କରିଦିଅନ୍ତୁ। ଯୋଉ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଇମିଡାକ୍ରୋପିଟ 30.5% ଏସି ଡ୍ରମ୍ ପ୍ରତି 6 ml ବା ଏସିଫେଟ 35% ପ୍ଲସ୍ ବୁଫ୍ରୋପେଜିନ 15% ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ। ଅମୃତଭଣ୍ଡା ପତ୍ରମୋଚା ରୋଗ ବା ଲିପ୍ କର୍ଲ ଡିଜିଜ୍, ପତ୍ର ମୋଡ଼ି ହୋଇଯାଏ, ଗଛରେ ଫୁଲ ଫଳ ଆସେ ନାହିଁ। ଏହି ରୋଗର ବାହକ ଧଳା ମାଛି, ଆକ୍ରାନ୍ତ ଡାଳକୁ ବା ଗଛକୁ ନଷ୍ଟ କରିଦିଅନ୍ତୁ। ହଳଦିଆ ଅଠାଳିଆ କାର୍ଡ଼ ବ୍ୟବହାର କରନ୍ତୁ। ଇମିଡାକ୍ଲୋପିଡ 30.5% ଏସି ଡ୍ରମ୍ ପ୍ରତି 6 ml କିମ୍ବା ଏସିଟାମେପ୍ରିଡ 20% ଏସ୍ପି ଡ୍ରମ୍ ପ୍ରତି 5 ଗ୍ରାମ କିମ୍ବା ଏସିଫେଟ 35% ପ୍ଲସ୍ ବୁଫ୍ରୋଫେଜିନ 15% ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ। ଆବଶ୍ୟକ ପଡ଼ିଲେ 7 ଦିନ ଅନ୍ତରରେ 2 ଥର ସ୍ପ୍ରେ କରନ୍ତୁ। ଅମୃତଭଣ୍ଡା ଫସଲ ଲାଗୁଥିବା ବିଭିନ୍ନ ପୋକମାନଙ୍କ ମଧ୍ୟରେ ଶୋଷକ ପୋକ, ଯାହାକି ପତ୍ର ତଳେ ଫଳରେ ରହି ରସ ଶୋଷି ଖାଇଥାନ୍ତି। ଅମୃତଭଣ୍ଡା ଫସଲ ଲାଗୁଥିବା ଶୋଷକ ପୋକମାନଙ୍କ ମଧ୍ୟରେ ଦହିଆ ପୋକ, ଧଳା ମାଛି ଏବଂ ଯୋଉ ପୋକ ଅନ୍ୟତମ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ହଳଦିଆ ଏବଂ ନୀଳ ଅଠାଳିଆ କାର୍ଡ଼କୁ ବ୍ୟବହାର କରନ୍ତୁ। ଇମିଡାକ୍ଲୋପିଡ 30.5% ଏସି ଡ୍ରମ୍ ପ୍ରତି 6 ml କିମ୍ବା ଏସିଟାମେପ୍ରିଡ 20% ଏସ୍ପି ଡ୍ରମ୍ ପ୍ରତି 5 ଗ୍ରାମ ବା ଏସିଫେଟ 35% ପ୍ଲସ୍ ବୁଫ୍ରୋଫେଜିନ 15% ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରାଯାଏ। ସେହିପରି ଅଷ୍ଟପଦୀ ପୋକକୁ ନିୟନ୍ତ୍ରଣ କରିବା ପାଇଁ ସ୍ପାଇରୋମେସିଫେନ 22.9% ଏସ୍ସି ଲିଟର ପ୍ରତି 1 ml ବା ଫେନ୍ ପାଇରକ୍ସିମେଟ 5% ଏସ୍ସି ଲିଟର ପ୍ରତି 1.5 ml ବା ସଲଫର ଡଷ୍ଟ
50% WP ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ କରାଯାଏ। ଆବଶ୍ୟକ ପଡ଼ିଲେ 7 ଦିନ ଅନ୍ତରରେ 2 ଥର ସ୍ପ୍ରେ କରାଯାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।